বলেছি জামা নাই, জামা নଥିଲେ প্যান্ট নাই। ମାଷ୍ଟର କିସ ପାଠ ପଢ଼ା ଦେଉଛି କହୁଛି କଦଳୀର ଲୌହ ଶକ୍ତି ଅଛି। ମାଷ୍ଟରକୁ ତ କିଛି ଜଣା ନାହିଁ, କହୁଛି ଲୌହ ଶକ୍ତି। ଦେଖେ ମୁଁ ଆଜି ବି ଟେଷ୍ଟ କରିବି। ମୁଁ ଗୋଟେ ଷଣ୍ଢ ଦୋକାନରୁ ଗୋଟେ ଚୁମ୍ବକ ଆଣିଛି, ଆଉ ପରିବା ଦୋକାନରୁ ଗୋଟେ କଦଳୀ ଆଣି। ଦେଖେ ଆଜି ତ ଝଲମଲ କରିଦେବି ଆଉ। ଇଏ ମୋ ଷଣ୍ଢ ଦୋକାନର ଚୁମ୍ବକ କରୁ। ଆଉ ଇଏ ପରିବା ଦୋକାନରୁ ମୁଁ କଦଳୀ ଆଣିଛି। ଆଉ ଦୁଇ ଜଣଙ୍କୁ ନଗେଇବି, ଆଜି ନ ନାଗିଲା ପର୍ଯ୍ୟନ୍ତ ମୁଁ ଆଉ ଯିବିନି। ମାଷ୍ଟର କହୁଛି ଲୌହ ଶକ୍ତି ଅଛି, କଦଳୀର ବି ଲୌହ ଶକ୍ତି ଅଛି। ନା କହ ବେଶ ନା କହ ଆଗୁନୁ। କାଳୁଆ ତୁ କଦଳୀ ସାଙ୍ଗରେ ଏଠି କ'ଣ କରୁଛୁ? କ'ଣ କରିବି ଭାଇ, ଆଉ ମାଷ୍ଟର କହୁଥିଲା କଦଳୀର ଲୌହ ଶକ୍ତି ଅଛି, ତାକୁ ଚୁମ୍ବକଟେ ଲାଗିବନି ତାକୁ ଡ୍ରେସ୍ ଖୋଲିକି ତାକୁ ଭଲ ଅଭଦ୍ର ଟିକେ କହୁଲା କ'ଣ ନା ଡ୍ରେସ୍ ପତ୍ର ଖୋଲି ଡାଇଲଗ ତ ନଙ୍ଗଳା କରିବୁ ଏଇଠୁ କରିନେ ଲାଗିବ ନ ହବନି। ନାଗିଆ ଜିନିଷ ନୁହେଁ, ଝାଡ଼ା